ମୁଁ ଜାଣିଛି ଯେ ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଖାଲି ଭୁଲ ନୁହେଁ, ଏଠି ପାପ। ମୁଁ ଜାଣିଛି ଯେ ମୋତେ ଅହିଂସ ଦରକାର ଖାଲି ଥିବାକୁ ପଡ଼ିବ। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଆପଣଙ୍କ ଶ୍ୱଶୁରଙ୍କ ଜୀବନ, ଏ ବଂଶର ଉତ୍ତରାଧିକାରୀ ପାଇଁ ଆଜିର ଏହି ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। ଖାଲି ଆଜି ରାତି ନୁହେଁ ମ୍ୟାଡ଼ାମ, ଖାଲି ଆଜି ରାତି ନୁହେଁ ମ୍ୟାଡ଼ାମ। ଆପଣ ଯେତେଦିନ ପର୍ଯ୍ୟନ୍ତ ପିଲାର ମା ନ ହେଇଛନ୍ତି ସେତେ ରାତି ପର୍ଯ୍ୟନ୍ତ ଆପଣଙ୍କ ସହିତ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। ଏଇ ଦେଖିବେ କେହି ଜାଣି ବି ପାଇପାରିବେ ରାତିର ଅନ୍ଧାର ଭିତରେ ଆସି ଏମିତି ରାତିର ଅନ୍ଧାର ଭିତରେ ଚାଲି ଯାଉଥିଲେ।